ଶେଷରେ ବିଜେପିରେ ମିଶିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରକାଶଙ୍କ ଏହି ପଟ ପରିବର୍ତ୍ତନ ସାଲେପୁର ରାଜନୀତିକୁ ଆହୁରି ସରଗରମ କରିଦେଇଛି। ଅନ୍ୟପଟେ ସାଲେପୁରରେ ବିଜେପିର ସଂଗଠନ ନଥିବା ବେଳେ ବିଜେଡିର ସ୍ଥିତି ମଜବୁତ ଥିବା କହିଛନ୍ତି ବିଜେଡିର ଆଶାୟୀ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ଭୋଟ ଯେତିକି ପାଖେଇ ଆସୁଛି ନେତାଙ୍କ ଦଳ ବଦଳ ସେତିକି ବଢ଼ିବାରେ ଲାଗିଛି। ଏହି ଦଳ ବଦଳ ଭିତରେ କଂଗ୍ରେସ ଛାଡ଼ିଥିବା ବିଧାୟକ ପ୍ରକାଶ ବେହେରାଙ୍କ ଦଳ ପରିବର୍ତ୍ତନ କଟକ ସାଲେପୁରର ରାଜନୈତିକ ସମୀକରଣକୁ ଦେଇଛି ଭିନ୍ନ ମୋଡ଼। ତେବେ ପ୍ରକାଶଙ୍କ ଏହି ପଟ ପରିବର୍ତ୍ତନ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ପ୍ରକାଶଙ୍କ ସମର୍ଥନରେ ବାହାରିଥିବା ବେଳେ ଆଉ କିଛି ବିଜେଡି ସମର୍ଥନରେ ଅଛନ୍ତି। ଭୋଟର ହିସାବରେ ଆମର କୌଣସି ପ୍ରଭାବ ନାହିଁ, ଯେହେତୁ ସିଏ ଆମର ବିଧାୟକ, ତେଣୁକରି ସିଏ ଯେକୌଣସି ଦଳକୁ ଗଲେ ଆମେ ତାଙ୍କୁ ସମର୍ଥନ କରିବୁ। ଭୋଟର ତ ଅଜ୍ଞା ସବୁଯାକ ରଖିଛନ୍ତି ଆକ୍ଷେପ, ମାନେ ନବୀନ ଶଙ୍ଖକୁ ଆଉ ସେତେ ଫୁଲ ପାଇଁ କାହିଁକି ଆଶା ନାହିଁ। ବର୍ତ୍ତମାନ ତ ବିଜେଡ଼ି ହାୱାଟା ଆସୁଛି, କିନ୍ତୁ ପ୍ରକାଶ ବାବୁ କିଛିଟା କରିଛନ୍ତି, ଲୋକ ପ୍ରକାଶ ବାବୁ ନିଶ୍ଚିତ ଦେବେ, କିନ୍ତୁ ଏବେ ମିଳିଲେ କଥା ନାହିଁ। ସେପଟେ ପ୍ରକାଶ ବିଜେପିରେ ଯୋଗ ଦେଇଥିବାରୁ ସ୍ଥାନୀୟ ବିଜେଡି ନେତା ପ୍ରଶାନ୍ତ ବେହେରାଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। ସାଲେପୁରରେ ବିଜେଡି ମଜବୁତ ସ୍ଥିତିରେ ଥିବାରୁ ପ୍ରକାଶଙ୍କ ବିଜେପିରେ ମିଶିବା ଦଳକୁ କିଛି ଫାଇଦା ଦେବ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ। ଆପଣ ଗତ ପାଞ୍ଚ ବର୍ଷ ଦେଖିବେ, ଯେଉଁ ଦଳ ତାଙ୍କୁ ବିଧାନସଭାକୁ ପଠାଇଲା ସେ ଦଳର ପତାକା, ସେ ଦଳର ନାଁ ପାଞ୍ଚ ବର୍ଷ ଧରିଲେ ନାହିଁ। ଯିଏ ଦଳର ନୁହନ୍ତି ସେ ଆଉ କାହାର କେମିତି ହେବେ? ସାଲେପୁର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରକାଶ ହାତ ଛାଡ଼ି ପଦ୍ମ ଧରିବା ପଛରେ କାରଣ ଯାହା ଥାଉ ନା କାହିଁକି, ଏହା ପ୍ରକାଶଙ୍କ ପାଇଁ କେତେ ଲାଭପ୍ରଦ ହେବ ଏବଂ ବିଜେଡି ଓ କଂଗ୍ରେସ ସେଥିରୁ କେତେ ଫାଇଦା ନେଇପାରିବେ ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, News18 ଓଡ଼ିଆ। ବିଜେପିକୁ ଫେରିପାରନ୍ତି ବିଜୟ ମହାପାତ୍ର, ଏମିତି ସମ୍ଭାବନା ନେଇ ଆରମ୍ଭ ହୋଇଯାଇଛି ପୁଣି ଥରେ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ସହ କଥା ହୋଇଛନ୍ତି, ତାଙ୍କୁ ଦଳକୁ ଫେରିବା ପାଇଁ ମନାଇଛନ୍ତି, ତେଣୁ ଶୀଘ୍ର ସେ ବିଜେପିକୁ ଘର ବାହୁଡ଼ା କରିପାରନ୍ତି। ଏ ପ୍ରଶ୍ନରେ ବିଜୟ କହିଛନ୍ତି ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ସେ ନିଜର ନିଷ୍ପତ୍ତି ନେବେ। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ କୌଣସି ଯୋଗାଯୋଗ କରାଯାଇନଥିବା ବିଜୟ କହିଛନ୍ତି। ଅନ୍ୟପକ୍ଷେ ବିଜେପି କହିଛି ଏବେ ବି ବିଜେପିରେ ଅଛନ୍ତି ବିଜୟ, ଯଦିଓ ସେ ଇସ୍ତଫା ଦେଇଛନ୍ତି ତାଙ୍କର ଇସ୍ତଫାପତ୍ରକୁ ଗ୍ରହଣ କରାଯାଇ ନାହିଁ, ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ। ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ। ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କେଉଁଠିକି ଯିବାର ପ୍ରଶ୍ନ ହେଉଛି। ନିଷ୍ପତ୍ତି ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ ନମିନେସନ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନଟା ଲାଷ୍ଟ ଫେଜ୍। ନିଷ୍ପତ୍ତି ଚେଷ୍ଟା କରୁଛୁ, ଯେତେ ଶୀଘ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ ସରିଯିବ ତାପରେ ନିଷ୍ପତ୍ତି। ଦେଖନ୍ତୁ, ସେ ଯେତେବେଳେ ରେଜିଗ୍ନେସନ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟେଡ୍ ହେଇକି ତାଙ୍କ ପାଖକୁ ଯାଇଛି କି ଯେ ହଁ ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟେଡ୍ ବୋଲି, ସେଭଳି କିଛି କଥା ହେଇନି। ସିଏ ତାଙ୍କର ଦେଇଛନ୍ତି, କିନ୍ତୁ ତାହା ଗ୍ରହଣ ହେଇଥିବାର ଖବର ବର୍ତ୍ତମାନ କ'ଣ ଆପଣମାନଙ୍କୁ କୁହାଯାଇଛି ହଁ ତାଙ୍କର ରେଜିଗ୍ନେସନ ଗ୍ରହଣ ହେଲା, ସିଏ ତାଙ୍କର ଦେଇଥିଲେ। ସେ ଦୃଷ୍ଟିକୋଣରୁ ଦଳରୁ ଯିବା କଥା ଯେ ଆପଣ କହୁଛନ୍ତି ସେଭଳି କଥା ନାହିଁ, ଦଳରୁ ଯାଇନାହାନ୍ତି, ସେ ଦଳରେ ଅଛନ୍ତି। ବିଜେଡିରେ ମିଶିଲେ କିନ୍ନର ନେତ୍ରୀ ମୀରା ପରିଡ଼ା, ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି ମୀରା ପରିଡ଼ା। ନବୀନ ନିବାସରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଦଳରେ ଯୋଗ ଦେଇଥିଲେ, ତାଙ୍କ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିନ୍ନରମାନେ ମଧ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ରାଉରକେଲା ଉପକଣ୍ଠ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର 6 ଗାଁ ଲୋକଙ୍କର ଭୋଟ୍ ବର୍ଜନ ନିଷ୍ପତ୍ତି। ଏହି ଧମକ ଦେଇଛନ୍ତି ଲୁଆକେରା, ହମିରପୁର, ତୁମକେଲା, ଝାରମୁଣ୍ଡା, ଟାଙ୍ଗରପଲ୍ଲୀ ଏବଂ ରେଙ୍ଗାଲି ଗ୍ରାମବାସୀ। ରାଉରକେଲା ଇସ୍ପାତ କାରଖାନା ତିଆରି ବେଳେ ଏମାନେ ବିସ୍ଥାପିତ ଭାବେ ଏଠାରେ ରହିଆସୁଛନ୍ତି। ଏସବୁ ଗାଁରେ 25,000 ଅଧିକ ଲୋକ ବାସ କରୁଥିବା ବେଳେ ଭୋଟରଙ୍କ ସଂଖ୍ୟା 12,000 ଅଧିକ। ରାସ୍ତା, ପାଇଖାନା, ପାନୀୟ ଜଳ ଏଭଳି ଅନେକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ବହୁ ଦାବି ପରେ ମଧ୍ୟ ସରକାରୀ ଯୋଜନା ଏଠି ଅପହଞ୍ଚ, ତେଣୁ ଏଥର 12,000 ଅଧିକ ଭୋଟର ଭୋଟ୍ ବର୍ଜନ କରିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଏହି 6 ଗାଁରେ ଏପର୍ଯ୍ୟନ୍ତ ମାନେ ରାସ୍ତାରେ ଠିକଣା ନାହିଁ, ପିଇବା ପାଣି ନାହିଁ, ତା ଉପରୁ ବିଜୁଳି ଜଷ୍ଟ ଏବେ ଆସିଛି, ବର୍ତ୍ତମାନ ପାଇପ୍ଲାଇନ୍ଟା ବିଛାଉଛି। ଆମେ ଚାହୁଁଛୁ କି ଆମେ ଆମର ଏଇ ଅଞ୍ଚଳକୁ ଆମେ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ କରିବାକୁ, ଯଦ୍ୱାରା କି ଆମର ବିକାଶମୂଳକ କାମ ହୋଇପାରିବ, ଅନ୍ୟ ପାଖକୁ ଯାଇକି ଆମକୁ ହାତ ପତେଇବାକୁ ପଡ଼ିବନି। କମିଶନ ମଧ୍ୟ ରାଜ୍ୟ ସରକାରକୁ ପଠାଇ ଦେଇଛି କି ଏମାନଙ୍କୁ ପଞ୍ଚାୟତ ସାମିଲ କରାଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମର କଥା ଶୁଣୁନି। ସେଇଥିଲାଗି ଆମେ ଲାଷ୍ଟରେ ନିର୍ଣ୍ଣୟ ନେଇଛୁ କି ଆମେ ଭୋଟ ବର୍ଜନ କରିବୁ ବୋଲି, କାହିଁକି ମାନେ ଭୋଟ ବର୍ଜନ କଲେ ତ ଆମେ ମାନେ ସେମାନେ ଠିକ୍ ଶୁଣିବେ।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗ୍ଚି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୁବ୍ରତ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ମାଇଣ୍ଡ୍ରିକୁ ଅନ୍ୟ ଏକ କମ୍ପାନୀ ଅଧିଗ୍ରହଣ କରିବାକୁ ଉଦ୍ୟମ କରୁଛି। ଏହାକୁ ବଞ୍ଚାଇବା ପାଇଁ ସୁବ୍ରତ ଏଭଳି ନିଷ୍ପତ୍ତି ନେଇଥିବା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଯୁବକମାନଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ବିକାଶ ପ୍ରାଧିକରଣ ଗଠନ କରିଥିଲେ। 2016 ଏହାର ଅଧ୍ୟକ୍ଷ ଭାବେ ବାଗ୍ଚିଙ୍କୁ ନିଯୁକ୍ତି ଦିଆଯାଇଥିଲା। ବାଗ୍ଚିଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ପାହ୍ୟା ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗିରଫ ହେଲେ ଶିକାରୀ, ଜବତ ହେଲା ବାଘ ଛାଲ, ହେଲେ ମିଳୁନି ବାଘ ଶିକାରରେ ବ୍ୟବହୃତ ବନ୍ଧୁକ। ଏବେ ପ୍ରଶ୍ନ ଉଠୁଛି, ଶିକାରୀ ବନ୍ଧୁକ ଗଲା କୁଆଡ଼େ? ସେପଟେ ର୍ୟାକେଟ୍ରେ ସେନା କର୍ମଚାରୀଙ୍କ ଲିଙ୍କ୍ ବାହାରିବା ପରେ ଅଧିକ ଅନୁସନ୍ଧାନ ପାଇଁ ଶିକାରୀ ଏବଂ ମିଡିଲ୍ମ୍ୟାନ୍ଙ୍କୁ ରିମାଣ୍ଡରେ ନେବ ଏସ୍ଟିଏଫ୍। କେମିତି ହେଉଥିଲା ବାଘ ଶିକାର, ବନ୍ଧୁକ ଖୋଜୁଛି ଏସ୍ଟିଏଫ୍, ର୍ୟାକେଟ୍ରେ ସେନା କର୍ମଚାରୀ। ସମ୍ବଲପୁର କୁଚିଣ୍ଡାରୁ 4 ବାଘ ଛାଲ ଜବତ ହେବା ଘଟଣାରେ ତନାଘନା ଚଳାଇଛି ଏସ୍ଟିଏଫ୍। ବାଘ ଛାଲ ଜବତ ପରେ ଶିକାରରେ ବ୍ୟବହୃତ ବନ୍ଧୁକ ଏବେ କେଉଁଠି, ତାକୁ ନେଇ ଉଠିଛି ପ୍ରଶ୍ନ। ଏସ୍ଟିଏଫ୍ ଅନୁସନ୍ଧାନରୁ ଜଣାପଡ଼ିଛି, କୁଚିଣ୍ଡା, ବାମରା ଏବଂ ଝାରସୁଗୁଡ଼ା ରେଞ୍ଜରୁ 4 ଯାକ ଚିତା ବାଘକୁ ଶିକାର କରାଯାଇଛି। ତେଣୁ ଶିକାରରେ ବ୍ୟବହୃତ ବନ୍ଧୁକ ଏବେ ବି ରହିଛି ଶିକାରୀଙ୍କ ପାଖରେ। ତେଣୁ ଶିକାରୀଙ୍କ ପାଖରେ ପହଞ୍ଚିବା ଏବେ ଏସ୍ଟିଏଫ୍ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ, ଲେପାର୍ଡ ଗୋଟେ ଜନ୍ତୁ ଯିଏକି ବହୁ ଜାଗାରେ ଦେଖାଯାଏ, ଖାଲି ସାଙ୍କ୍ଚୁଆରୀ ନୁହଁ, ଅନ୍ୟ ରିଜର୍ଭ ଫରେଷ୍ଟ, ଡିଗ୍ରେଡେଡ୍ ଫରେଷ୍ଟ, ସେଥିରେ ମଧ୍ୟ ଅଛନ୍ତି ଲେପାର୍ଡ। ତେଣୁ ଖାଲି ସାଙ୍କ୍ଚୁଆରୀ ନୁହଁ, ତେଣୁ କେଉଁ ଏରିଆରୁ ହେଇଛି, ଗୋଟେ ଏରିଆରୁ ହେଇଛି କିମ୍ବା 2-3 ଜାଗାରୁ ଏଭଳି ସ୍କିନ୍ ଆସିଛି, ତାହା ବର୍ତ୍ତମାନ କହିବାଟା ସଠିକ। 4 ବାଘ କ'ଣ ଗୋଟେ ବନ୍ଧୁକରେ ମରାଯାଇଛି ଅଲଗା ଅଲଗା ଜାଗାରେ, ସେ ବି ଗୋଟେ ଅସମ୍ଭବ ବେପାର। ତ ସେଇ ବନ୍ଧୁକ 4 ବନ୍ଧୁକର କେଉଁ ଜାଗାରେ ଅଛି ବର୍ତ୍ତମାନ ଖୋଜାର ଅଛି, ସମୟ ଖୋଜାର ଅଛି, ତେଣୁକରି ପୋଲିସ ତ ଖୋଜିବ। କିନ୍ତୁ ଏଠି ଆମର ଆମେ ବନ ବିଭାଗ ତରଫରୁ ମଧ୍ୟ ସେମାନେ ନିଜ ଆଡ଼ୁ ସେ କାମ କରିବା କଥା, ବର୍ତ୍ତମାନ ନ ଲୁଚେଇକି କଥାଟି। ସେପଟେ ବାଘଛାଲ ର୍ୟାକେଟ୍ରେ ସେନା କର୍ମଚାରୀ ସୁନୀଲ କାଲୁଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଏମିତିକି ଜଙ୍ଗଲ କର୍ମଚାରୀଙ୍କ ଡ୍ରାଇଭରଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ରାଜ୍ୟରେ କିଭଳି ସୁସଂଗଠିତ ଆକାରରେ ବାଘ ଛାଲ ରାକେଟ୍ ଚାଲିଛି ତାହା ପ୍ରମାଣିତ ହୋଇଛି। ବାଘର ଦାନ୍ତ ଏବଂ ନିଶ ପୂର୍ବରୁ ବଜାରରେ ବିକ୍ରି ହୋଇସାରିଥିବାରୁ ରାକେଟ୍ରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ରହିଥିବା ପ୍ରମାଣିତ ହୋଇଛି। ବନ୍ଧୁକ ଆମେ ସିରିୟସ୍ ନ ହେବା, ଶିକାର ହେବ, କାରଣ ତୀର ମାରିକି ଆମେ ମାରିଦେବା ନାହିଁ। ଆଉ ଶିକାରୀମାନେ ଏଇ ଯେଉଁ କରେଣ୍ଟ ଆଉ ଯେଉଁ ଫାଶକୁ ବେଶୀ ପ୍ରାଧାନ୍ୟ ଦେଉନାହାନ୍ତି, କାରଣ କରେଣ୍ଟ ଲାଗିଲେ ପୋଡ଼ିଯିବ, ସ୍କିନ୍ର ଭାଲ୍ୟୁ କମିଯିବ, ତେଣୁକରି ସେମାନେ ଗୁଳି ଦ୍ୱାରା କରୁଛନ୍ତି। ଯିଏ ଗୁଳି ମରି ସେ ସାହସୀ ଲୋକ ନିଶ୍ଚିତ ଭାବରେ, ତେଣୁ ତାକୁ ଆମ ବନ୍ଧୁକୁ ଜବତ କରାଯାଇଛି। କେବଳ ବାଘ ଛାଲ ନୁହେଁ, ବଜ୍ରକାପ୍ତା ଏବଂ ହାତୀ ଦାନ୍ତ ଚୋରା ଚ୍ୟାଲେଞ୍ଜରେ ବି ରହିଛି ଏହି ରାକେଟ୍ର ସିକ୍ରେଟ୍ ଲିଙ୍କ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀର ପ୍ରଧାନ, News18 ଓଡ଼ିଆ। ଆହୁରି 24 ପର୍ଯ୍ୟନ୍ତ ରହିଛି କାଳବୈଶାଖୀର ଭୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଗୋଟି ଦୁଇଟି ସ୍ଥାନରେ 30 ବର୍ଷାରୁ ଅଧିକ ହୋଇପାରେ, ଏହାକୁ ନଜରରେ ରଖି ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷକରି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। କଟକ, କେନ୍ଦ୍ରାପଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତର ଆଶଙ୍କା ଅଛି। ପାଞ୍ଚ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଚାରିଆଡ଼େ ହେବ, ବିଶେଷ କରି ଉତ୍ତର ଓଡ଼ିଶାରେ ରହିବ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କମ୍ ସ୍ଥାନରେ ରହିବ। ଯେଉଁ ଯେଉଁ ସ୍ଥାନରେ ବର୍ଷା ରହିବ ଟେମ୍ପରେଚର କମିବ, କିନ୍ତୁ ଅନ୍ୟ ସ୍ଥାନରେ ଟେମ୍ପରେଚର କମିବ। ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ବିପର୍ଯ୍ୟସ୍ତ, କେଉଁଠି ଭିତ୍ତିଭୂମିର ଅଭାବ ତ ଆଉ କେଉଁଠି ଶିକ୍ଷକ ନାହାନ୍ତି। 35% ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, 83% ସ୍କୁଲରେ ପ୍ରିନ୍ସିପାଲ ନାହାନ୍ତି। ସୂଚନା ଅଧିକାର ଆଇନ ଅନୁସାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ମିଳିଛି। 2016 ସିବିଏସ୍ଇ ଅନୁଦାନପ୍ରାପ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଓଡ଼ିଶାରେ ଚାଲୁଥିବା 190 ଆଦର୍ଶ ବିଦ୍ୟାଳୟରେ ଏଭଳି ଦୟନୀୟ ସ୍ଥିତି ଥିବା ସୂଚନା ମିଳିଛି। ପିଲାମାନଙ୍କୁ ରହିବା ପାଇଁ ସରକାର କହିଥିଲା ମାଗଣାରେ ହଷ୍ଟେଲ ଦେବେ, ଏପର୍ଯ୍ୟନ୍ତ ଗୋଟିଏ ବି ଜାଗାରେ ସେମାନେ ହଷ୍ଟେଲ କରିପାରିଲେ ନାହିଁ। ସରକାର ଦେଲେ ଟ୍ରାନ୍ସପୋର୍ଟ
ଖର୍ଚ୍ଚ ସରକାର ବହନ କରିବେ ବୋଲି ସେତେବେଳେ ବି କହିଥିଲେ, ଏପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ପିଲାମାନଙ୍କୁ ଦିଆଗଲା ନାହିଁ। 20-25 କିଲୋମିଟର ପିଲାମାନେ ଆସି ହଇରାଣ ହେଲା ପରେ ଏବେ ବହୁ ପିଲା ସ୍କୁଲ ବି ଛାଡ଼ି ସାରିଲେଣି। ଏବଂ ଯେଉଁ ଯେଉଁ ସବୁ ଷ୍ଟାଫ୍ ପାଟନାମୁ ଦେଇଛନ୍ତି ଦେଖାହେଉଛି ଯେ ବର୍ତ୍ତମାନ ହାରାହାରି ପ୍ରାୟ 35-40% ଷ୍ଟାଫ୍ଙ୍କ ପୋଜିସନ ବର୍ତ୍ତମାନ ଭ୍ୟାକେଣ୍ଟ ଅଛି। ଚଳନ୍ତା ଟ୍ରେନ୍ରୁ ଯାତ୍ରୀଙ୍କଠାରୁ ଲୁଟ୍ପାଟ୍ କରୁଥିବା ଲୁଟେରା ଗ୍ୟାଙ୍ଗ୍କୁ କାବୁ କରିଛି ଭୁବନେଶ୍ୱର ଜିଆର୍ପି। ଲୁଟେରାଙ୍କ ନିକଟରୁ ଜବତ ହୋଇଛି ବିଭିନ୍ନ କମ୍ପାନୀର 24 ସ୍ମାର୍ଟଫୋନ୍। ଗିରଫ ଲୁଟେରାମାନେ ହେଉଛନ୍ତି ରବି ବେହେରା, ଅଶୋକ ଦାସ ଏବଂ ସୀମାଞ୍ଚଳ ପାଢ଼ୀ। ସମସ୍ତଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ଟାର୍ଗେଟ୍ରେ ଥିଲେ ଟ୍ରେନ୍ରେ ଯାଉଥିବା ଯାତ୍ରୀ ଏବଂ ଷ୍ଟେସନ୍ରେ ଅପେକ୍ଷା କରୁଥିବା ଯାତ୍ରୀ। ଟ୍ରେନ୍ରେ ପଶି ଲୁଟ୍ପାଟ୍ କରିବା ସହ ପକେଟ୍ରୁ ମୋବାଇଲ୍ ଚୋରି ଏମାନେ କରିନିଅନ୍ତି। ଗତକାଲି ରାତିରେ ଜିଆର୍ପି ଏବଂ ଆର୍ପିଏଫ୍ ମିଶି ଏହି 3 ଜଣଙ୍କୁ ଗିରଫ କରିବା ସହ 24 ସ୍ମାର୍ଟଫୋନ୍ ଜବତ କରାଯାଇଛି। ଷ୍ଟାଫ୍ ଅଫିସର ଏବଂ ଆମର ଆର୍ପିଏଫ୍ର ଅଫିସର ଏବଂ ଷ୍ଟାଫ୍ ସମସ୍ତେ ଏସ୍ଟିଏଫ୍ ଟିମ୍ ସମସ୍ତେ ମିଶି ଆମେ ସେଠିକୁ ଯାଇଥିଲୁ ଏବଂ ଖୋଜାଖୋଜି କରିବା ସମୟରେ 3 ଜଣ ପିଲାଙ୍କୁ ଆମେ ସେଠାରୁ ଦେଖିବାକୁ ପାଇଥିଲୁ ଏବଂ ସମୟରେ ଆମେ ସେମାନଙ୍କୁ ଧରିଥିଲୁ ଏବଂ ଧରିବା ପରେ ସେମାନଙ୍କଠୁ ସର୍ଚ୍ଚ କଲା ପରେ ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର 24 ମୋବାଇଲ୍ ଫୋନ୍ ଆମେ ଜବତ କରିଛୁ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ କଟକ ଫେରି ଆସିଛନ୍ତି ପରିଚିତ ଚେହେରା ପଦ୍ମଶ୍ରୀ ଡି ପ୍ରକାଶ ରାଓ। ପେସାରେ ଜଣେ ଚାହା ବିକାଳି ହେଲେ ମଧ୍ୟ ସମାଜସେବା କରି ସେ ପାଲଟିଛନ୍ତି ଉଦାହରଣ। ଗତ ଜାନୁଆରୀ ମାସରେ ପଦ୍ମଶ୍ରୀ ପାଇଁ ତାଙ୍କ ନାଁ ମନୋନୀତ କରାଯାଇଥିଲା। ଶନିବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଡି ପ୍ରକାଶ ରାଓଙ୍କୁ ସମ୍ମାନିତ କରାଯାଇଛି। ସମ୍ମାନିତ ହୋଇ ଓଡ଼ିଶା ଫେରିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ନିଜର ବକ୍ତବ୍ୟ ରଖିଥିଲେ ଡି ପ୍ରକାଶ ରାଓ। ମୁଁ ଏତେ ଖୁସି ଅଛି ଯେ ଏ ପଦ୍ମଶ୍ରୀଟା ଏ କଟକର ନୁହେଁ ବା ଆମର ଓଡ଼ିଶାର ନୁହେଁ, ଏ ସବୁ ଓଡ଼ିଆ ଜାତିର ଏଇଟା ଗୋଟେ ଗର୍ବ ଯେ ତୃଣମୂଳରୁ ଏଇଭଳିଆ ମଣିଷକୁ ବାଛିକିରି ସେମାନେ ଦେଇଛନ୍ତି। ଆଉ ଯେତେ ବି ସମସ୍ତେ ବି ଆୱାର୍ଡ଼ ଥିଲେ ସମସ୍ତେ ମୁଁ ଭାବୁଥିଲି ଯେ ସମସ୍ତେ ପାଇବା ପାଇଁ ହକଦାର ଥିଲେ। ଘଣ୍ଟ ଘଣ୍ଟା ଝାଞ୍ଜ ତୁରି ଶବ୍ଦରେ ପ୍ରକମ୍ପିତ ହେଉଛି କଟକ ସହର। ରାସ୍ତାଘାଟରେ ଦିଶିଲାଣି ଫଗୁର ଆସର। ଶନିବାରଠାରୁ ଆରମ୍ଭ ହୋଇଯାଇଛି ପାରମ୍ପରିକ ଦୋଳ ମେଳଣ। ବିମାନରେ ବସି ଘର ଘର ବୁଲି ଭୋଗ ଖାଉଛନ୍ତି ରାଧାକୃଷ୍ଣ। କଟକ ସହରରେ ଶନିବାରଠାରୁ ଆରମ୍ଭ ହୋଇଯାଇଛି ଦୋଳ ମେଳଣ। ପ୍ରଥମ ପର୍ଯ୍ୟାୟରେ 25 ଭାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ପୁରୀ ଘାଟସ୍ଥିତ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଦୋଳ ମେଳନ। ଆଖପାଖ 25 ସାହି ବିମାନ ଏଠାରେ ପହଞ୍ଚିଥିଲେ। ପ୍ରତି ଘରେ ଠାକୁରଙ୍କୁ ପାନକୁଆ ବରଣୀ କରାଯାଇଥିଲା। ଘରକୁ ଘର ବୁଲି ଭୋଗ ଖାଇବା ପରେ ସଂକୀର୍ତ୍ତନ ଶୋଭାଯାତ୍ରାରେ ଠାକୁର ଆସି ପହଞ୍ଚିଥିଲେ ମେଳନ ପଡ଼ିଆରେ। ବିମାନରେ ବିଜେ କରି ଭାରି ସୁନ୍ଦର ଦିଶୁଥିଲେ ରାଧାକୃଷ୍ଣ ଜୀଉ। ସାଇରୁ ପ୍ରଥମେ ବାହାରିଲେ ଆମେ ଗ୍ରାମ ଦେବତୀ ପାଖକୁ ଯାଉ, ସେଠି ସଂକୀର୍ତ୍ତନ କରୁ। ତାପରେ ଆମର ପୁରୁଣା ଯିଏ ଆମର ଠାକୁର ଦେଇଥିଲେ ତାଙ୍କ ଘରକୁ ଯାଆନ୍ତି, ଭୋଗ ଖାଆନ୍ତି। ତାପରେ ଅଧିକାରୀ ଘରକୁ ଯାଇକି ପୁଣି ମେଳଣ ପଡ଼ିବାକୁ ଆସନ୍ତି। ନେଇକି ଆସୁଛୁ ଆମେ ମାସ ମାସ ହେଲା ପ୍ରାକ୍ଟିସ୍ କରୁଛୁ। ଆଉ ସବୁ ବିଭିନ୍ନ ବିଭିନ୍ନ ସାହିରୁ ଆସିଛନ୍ତି ଖୋଳ ବଜାକୁ, ସେ ବଜେଇ ଆମର ସଂକୀର୍ତ୍ତନ କରିବେ। ଦୋଳର ମହକ ଅନୁଭବ ହେଲାଣି କଟକ ସହରର ଗଳିକନ୍ଦିରେ, କାରଣ ଗତକାଲି ଥିଲା ଦଶମୀ। ରାସ୍ତାଘାଟ ସହ ମସ୍ତକରେ ଦିଶିଲାଣି ଫଗୁଟିକା। ମେଳଣ ପଡ଼ିଆରେ ଗତକାଲି 25 ସାହିରୁ ଏକାଠି ହୋଇଥିଲେ 27 ବିମାନ। ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ଅଧିକାରୀ ମହନ୍ତ କଟଳା ମାନେ ଅଛନ୍ତି, ସେମାନେ ବହୁତ ମାନେ ଶୃଙ୍ଖଳାଗତ ଭାବରେ ଆମର ହୋଇଥାଏ। ଅବିରଟା ଆମର ସରସ୍ୱତୀ ପୂଜାରୁ ଆରମ୍ଭ ହୁଏ, ଗୁପ୍ତ ଆମର ହୋଲି ଥାଏ, ସେ ଗୁପ୍ତରେ ଆମର ଅବିର ଖେଳ ଆରମ୍ଭ ହୁଏ। ଆଜିଠାରୁ ଦଶମୀରେ ଏଇଟା ଆମର ଅବିର ଖେଳ ଆରମ୍ଭ ହୁଏ। ମଦନ ମୋହନଙ୍କର ଯାତ୍ରା, ଯାହା ଆମର ସର୍ବମହନ୍ତ କହିଲେ ତୁଳସୀ ପତ୍ର ଭାଇ, ସେଇଟା କଟକ ସହରର ବହୁତ ପୁରାତନ ପରମ୍ପରା। ସେହି ପରମ୍ପରାକୁ ଆଧାର କରି ଆଜିକାଲି ଯୁବକ ବନ୍ଧୁମାନଙ୍କ ଭିତରେ ସଂକୀର୍ତ୍ତନ, ଢୋଲ ଆପଣ ଯାହା କହିଲେ ଢୋଲ ନୁହେଁ, ସେଇଟା ସଂକୀର୍ତ୍ତନର ପରମ୍ପରା ସୃଷ୍ଟି କରିଛି। ଏବେଠାରୁ ଅନ୍ୟ ଦିକ ଭାଗ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକର ଲାଗି ରହିବ ଦୋଳ ମେଳନ ଉତ୍ସବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, News18 ଓଡ଼ିଆ।
ଶ୍ରୀମନ୍ଦିରରେ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳଯାତ୍ରା। ଦଶମୀରୁ ଦୋଳ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ସାତ ଦିନ ଧରି ପାଳିତ ହୋଇଥାଏ ଦୋଳଯାତ୍ରା। ଫଗୁ ଦଶମୀଠାରୁ ପାଞ୍ଚ ଦିନ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ଯିବାକୁ ଥିବାବେଳେ ଶେଷ ଦିନ ବା ପୂର୍ଣ୍ଣମୀ ଦିନ ଦୋଳବେଦୀକୁ ବିଜେ କରିଥାନ୍ତି। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା, ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ବିମାନରେ ବସି ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରିବା ସହ ଫଗୁ ଖେଳିଥାନ୍ତି। ଉତ୍କଳ କରାଟେ ସ୍କୁଲ ପରିସରରେ ଆରମ୍ଭ ହୋଇଛି 40ତମ ଅଲ୍ ଓଡ଼ିଶା ବାହୁକୁସ୍ତି ପ୍ରତିଯୋଗିତା। ବିଭିନ୍ନ ବର୍ଗରେ 150 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଜୁନିୟର ବାଳକ ସହ ସିନିୟର ବର୍ଗରେ 11ଟି ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଶ୍ରେଷ୍ଠ ପ୍ରତିଯୋଗୀ ଆସନ୍ତା ମାସରେ ଛତିଶଗଡ଼ରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଦୁଇଟି ଟେବୁଲରେ ହୋଇଛି ପ୍ରତିଯୋଗିତା। ଅଲ୍ ଓଡ଼ିଶା ଆର୍ମ ରେସ୍ଲିଂ ଚମ୍ପିଅନସିପ୍, ଏଇଥିରୁ ଆସନ୍ତା ଜାତୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀ ମନୋନୟନ କରାଯିବ। ମୁଖ୍ୟ ଆମର ତ ଗଲା ବର୍ଷ ଆପଣ ଜାଣିଥିବେ ପ୍ରମୋଦ ମୁଖୀ ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଥିଲେ। ଓଡ଼ିଶାର ଜାତୀୟ ଆର୍ମ ରେସ୍ଲିଂ ଲେବୁଲରେ ଦବଦବାଟ ରହିଛି। ଆମେମାନେ ଏହି ଖେଳରେ ବହୁତ ଭଲ କରୁଛୁ, ତେଣୁ ଏ ବର୍ଷ ବି ଆହୁରି ଭଲ କରିବୁ ବୋଲି ଆଶା କରାଯାଉଛି। ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତା ସୃଷ୍ଟି କରୁଛନ୍ତି ସ୍ୱିଡେନର 16 ବର୍ଷର ଛାତ୍ରୀ ଗ୍ରେଟା ଥୁନବର୍ଗ। ଏଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଗ୍ରେଟା ପ୍ରଥମେ ସ୍ୱିଡେନର ପାର୍ଲାମେଣ୍ଟ ସମ୍ମୁଖରେ ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ବିଶେଷକରି ଅଗଷ୍ଟ ମାସରୁ ସେ ପ୍ରତି ଶୁକ୍ରବାର ଦିନ ସଚେତନତା କରିଆସୁଛନ୍ତି। ତେଣୁ ସେ କ୍ଲାଇମେଟ୍ ଚେଞ୍ଜ ଫ୍ରାଇଡେଜ୍ ଫର୍ ଫ୍ୟୁଚର ନାଁରେ ଆନ୍ଦୋଳନ କରୁଛନ୍ତି, ଯାହାକି ୟୁରୋପିଆନ୍ ଦେଶ ସମେତ ୟୁକେ, ଜର୍ମାନ, ବେଲଜିୟମ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଜାପାନ ଆଦି ଦେଶରେ ଛାତ୍ରଛାତ୍ରୀମାନେ ସଚେତନତା କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତା ସୃଷ୍ଟି କରୁଛନ୍ତି ସ୍ୱିଡେନର 16 ବର୍ଷର ଛାତ୍ରୀ ଗ୍ରେଟା ଥୁନବର୍ଗ। ଏଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଗ୍ରେଟା ପ୍ରଥମେ ସ୍ୱିଡେନର ପାର୍ଲାମେଣ୍ଟ ସମ୍ମୁଖରେ ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ଜଳବାୟୁ ପରିବର୍ତ୍ତନ ଉପରେ ସଚେତନତା ସୃଷ୍ଟି କରୁଛନ୍ତି ଗ୍ରେଟା, ଯାହାକୁ କି ବର୍ତ୍ତମାନ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।